କୋପ ଟିକେ କମିବା ପରେ ସୁରତ ମୁହାଁ ହେଉଛନ୍ତି ପ୍ରବାସୀ ଶ୍ରମିକ। ଏ ଚିତ୍ର ବ୍ରହ୍ମପୁର ରେଳ ଷ୍ଟେସନର, ଆଉ ଏ ଚିତ୍ର କରୋନା କାୟା ବିସ୍ତାର କରିବାର ଠିକ ପୂର୍ବର। ଟ୍ରେନ୍ରେ ବସ୍ରେ ଏମିତି ଚାଲି ଚାଲି ଘରକୁ ଫେରୁଥିଲେ ପ୍ରବାସୀ ଶ୍ରମିକ। ସରକାରଙ୍କ ହିସାବ କହୁଛି କୋଭିଡ ପରେ ରାଜ୍ୟକୁ ଫେରିଥିଲେ 10,07,000 ପ୍ରବାସୀ। ସରକାର କହିଥିଲେ ପ୍ରବାସୀଙ୍କୁ କାମ ଦେବେ ଆଉ ସୁରତ ଫେରିବାକୁ ପଡ଼ିବ ନାହିଁ। ହେଲେ ରୋଜଗାର ତ ଦୂରର କଥା, କେତେ ଶ୍ରମିକ ପୁଣି ସୁରତ କଲେ ଓ କେତେ ରହିଲେ ତାର ହିସାବ ରଖିଲେ ନାହିଁ ସରକାର। ଗଞ୍ଜାମ ପଟା ବାବୁଲି ଗାଁକୁ ଗଲେ ପ୍ରବାସୀ ଶ୍ରମିକଙ୍କ ପାଇଁ ସରକାର କହିଥିବା କଥା ଓ କାମର ଫରକ ସ୍ପଷ୍ଟ ବାରି ହୋଇପଡ଼ିବ। ଗାଁର ସୁରତ ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା 500ରୁ ଉର୍ଦ୍ଧ, ଆଉ ଏଥିରୁ କିଛି ପ୍ରବାସୀ ଶ୍ରମ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି କିନ୍ତୁ ଲାଭ କିଛି ପାଉନାହାନ୍ତି। ନା ପଞ୍ଜୀକରଣ ପରେ ସରକାର କ'ଣ କାମ ଦେବେ ସେ କଥା ବି ଏ ଶ୍ରମିକଙ୍କୁ ମାଲୁମ ନାହିଁ। ଗଞ୍ଜାମର ଆଉ ଏକ ଗାଁ ହେଲା ଖଲିକୋଟ ବ୍ଲକର ଉସ୍ତାପଡ଼ା। ଗାଁର ପ୍ରତି ପରିବାରର କେହି ନା କେହି ସୁରତରେ କାମ ନ ପାଇ ବାଧ୍ୟ ହୋଇ ଏମାନେ ସୁରତ ଯାଉଛନ୍ତି। କମ୍ପ୍ୟୁଟର ସୁବିଧା ଅଧାରେ ହିଁ ରହିଯାଉଛି କିନ୍ତୁ ପେପର ଟିଭିରେ ଆମେ ପଢ଼ୁଛୁ ଦେଖୁଛୁ କିନ୍ତୁ ପାଇପାରୁନୁ ସୁବିଧା, ସେଥିପାଇଁ ଆମକୁ ବାଧ୍ୟ ହୋଇକରି ସୁରଟ ଯିବା ପାଇଁ ପଡ଼ୁଛି। ସୁରଟରେ ଖଟୁଛୁ, 12 ଘଣ୍ଟା ଖଟିବା ପାଇଁ ପଡ଼ୁଛି। ଆଜ୍ଞା, ଆମ ଗାଁର 400ରୁ ଅଧିକ 400-500 ଲୋକ ଯାଇ ଖଟୁଥିବେ। ଏଇଠି କୌଣସି ବି କାମ ସରକାର ଦେଲେ ଭଲ ହୋଇଥାନ୍ତା ଲୋକମାନଙ୍କୁ। ଡେଭଲପମେଣ୍ଟ ଏରିଆ ନାହିଁ, କନଷ୍ଟ୍ରକ୍ସନ୍ ଲାଇନ୍ କୌଣସି ବି ଲାଇନ୍ ନାହିଁ, ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ କାମ କରିକି ରହିପାରିବୁ ବୋଲି, ସେଥିପାଇଁ ତ କୁଆଡ଼େ ହେଲେ ଯିବାକୁ ପଡ଼ୁଛି ଏକା ବାହାରୁ। ହଁ, ଏଠି କାମ ମିଳିଲେ ଏଠି କିଏ ଛାଡ଼ିକି ଯାଆନ୍ତା କହୁନାହାନ୍ତି, ଆପଣ ନିଜେ ମଧ୍ୟ ଚିନ୍ତା କରନ୍ତୁ। ଯଦି ଘର ପାଖରେ ଯଦି କାମ ମିଳନ୍ତା ତାହେଲେ ଆମେ ଏ 5,000 ହଉ କି 4,000 ସେଦି ମଧ୍ୟ ପଡ଼ି ରହିଯାଆନ୍ତୁ। ଗଞ୍ଜାମ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବେ ଶ୍ରମମନ୍ତ୍ରୀ। ଶ୍ରମିକଙ୍କ ପଞ୍ଜୀକରଣ ବ୍ୟବସ୍ଥାକୁ ସରଳୀକରଣ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି ବୋଲି କହୁଛନ୍ତି ଶ୍ରୀକାନ୍ତ। ଏଥିପାଇଁ ପ୍ରତି ବ୍ଲକରେ ଖୋଲିବ ଶ୍ରମ କାର୍ଯ୍ୟାଳୟ। ତେବେ ନୂଆ ଶ୍ରମମନ୍ତ୍ରୀଙ୍କ ଏ କଥାକୁ ବିଶ୍ୱାସ କରୁନାହାନ୍ତି ଜିଲ୍ଲାର ବୁଦ୍ଧିଜୀବୀ। ପୂର୍ବରୁ ଶ୍ରମିକଙ୍କୁ କାମ ଦେବା ପାଇଁ ସରକାର କହିଥିବା କଥା ରଖିନଥିବାରୁ ପୁଣି ଏକ ଘୋଷଣାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଯେଉଁ ବ୍ଲକରେ ଯେଉଁ ହେବ ଶ୍ରମ କାର୍ଯ୍ୟାଳୟ, ଏଇଟା ଝିଣ୍ଟିକା ମାରିକି ମଣିପୋଷିବା ନ୍ୟାୟ ଆଇନରେ କୌଣସି ଶ୍ରମିକ କୌଣସି ଯେଉଁ ଦାଦନ ଖଟି ଯାଉଛନ୍ତି କିଏ ବି ଉପକୃତ ହେବାର ସମ୍ଭାବନା ବହୁତ ଦୂର ଦୂର ଯାଇ ନାହିଁ। ଶ୍ରମିକମାନେ ଖାଲି ବ୍ଲକରେ ରହିଯାଉଛନ୍ତି ସେମିତି କିଛି ନାହିଁ, ଶ୍ରମିକ ସହରରେ ବି ରହୁଛନ୍ତି। ସବୁବେଳେ କହିଛୁ ଶ୍ରମ ଅଧିକାରୀମାନଙ୍କୁ ଯେ ଯେଉଁ ଲୋକମାନେ ଯାଉଛନ୍ତି ଗଞ୍ଜାମରୁ ଅନ୍ୟ ରାଜ୍ୟକୁ, ଏଠି ଶ୍ରମ ଅଫିସରେ ରେଜିଷ୍ଟ୍ରେସନ କରି ଯାଆନ୍ତୁ, ତାଙ୍କର ଡାଟା ରହୁ, ଯେଉଁଟାକି ଆବଶ୍ୟକ ପଡ଼ିଲେ ଆମ ଶ୍ରମ ବିଭାଗ ତରଫରୁ ତାଙ୍କୁ ଯେଉଁଠି ତାଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରମ ବିଭାଗ ତାଙ୍କୁ ସହାୟତା କରୁଛନ୍ତି। କରୋନା ବେଳେ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ 80%ରୁ ଅଧିକ ଥିଲେ କେବଳ ଗଞ୍ଜାମର। ଫେରିଥିବା ଶ୍ରମିକଙ୍କ ମଧ୍ୟରୁ 63% ପ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 2,000 ଲେଖାଏଁ କୋଭିଡ ସହାୟତା ଦେଇଥିଲେ। ବିଧାନସଭାରେ ଶ୍ରମମନ୍ତ୍ରୀ କହିଥିଲେ ଏପ୍ରିଲ 2020ରୁ ଡିସେମ୍ବର 2020 ଭିତରେ 7,63,000 ଶ୍ରମିକଙ୍କୁ ମନରେଗାରେ କାମ ଦେଇଛନ୍ତି। ତେବେ ଫେରିଥିବା 10,07,000 ଶ୍ରମିକଙ୍କ ଭିତରୁ କେତେ ପୁଣି ସୁରତ ଗଲେ ଓ କେତେ ରାଜ୍ୟରେ ରହିଲେ ତାର ହିସାବ ସରକାରଙ୍କ ପାଖରେ ନାହିଁ। ଆସିକାରୁ କ୍ଷୀରୋଦ ବେହେରା, ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ସହ, ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।